ଶୁକ୍ରବାର ଦିନ ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀ ରା ଉଦୟଗିରି ବ୍ଲକ ଅନ୍ତର୍ଗତ ସିଆଳିଲଟି ଗ୍ରାମ ପଞ୍ଚାୟତର ମଛଘରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଠାରେ କି ପୂର୍ବତନ ଏସ୍ଡିସି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନ୍ତର୍ଯ୍ୟମୀ ଗମାଙ୍ଗ, ରା ଉଦୟଗିରି ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ଭୀମ ପାଇକ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅମିତା ମଣ୍ଡଳ, ରାମଗିରି ଜୁନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁପ୍ରଭା ମଣ୍ଡଳ, ମହାନ ଜନନାୟକ ଓ ବରିଷ୍ଠ ବିଜେଡି ନେତା, ପୁଣି ଇଏକ୍ସଜେପି ଶ୍ରୀଯୁକ୍ତ ଜଗବନ୍ଧୁ ଦାସ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାଜୁ ରଣସିଂହ ନାୟକ, ବ୍ଲକ ଯୁବ ସଭାପତି ତାପସ ବାବୁ, ପୁଣି ଜିଲ୍ଲା ଯୁବ ସମ୍ପାଦକ ଶ୍ରୀଯୁକ୍ତ ମନୋଜ ମାଲି ତଥା ଅନେକ ଦଳୀୟ ସରପଞ୍ଚ, ସମିତି ୱାର୍ଡ ମେମ୍ବର ସମେତ ଅନେକ ବିଜୁ ପ୍ରେମୀ ବନ୍ଧୁକଣ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସ୍ଥାନୀୟ ରା ଉଦୟଗିରି ବ୍ଲକକୁ ପୂର୍ବପରି ନବୀନ ବାବୁଙ୍କ ଅଧିକାରରେ ରଖି ତାଙ୍କରି ହାତ ମୁଠାକୁ ସୁଦୃଢ଼ କରିବା ନିମନ୍ତେ ନିଷ୍ପତ୍ତି କରାଗଲା। ଗଜପତି ଜିଲ୍ଲାରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଓମକାର ଟିଭି।